ଅର୍ଗସ ଚ୍ୟାନେଲ ଦ୍ୱାରା ଏଜୁକେସନ ନେକ୍ସଟ ଯେଉଁ ସିଜିନ୍ ଟୁର ଯେଉଁ ଆଲୋଚନା ଆଜି ଏଠି ଆରମ୍ଭ ହେଇଛି, ବେଶ ତାତ୍ତ୍ୱିକ ରହିଛି। ଆମେ ଦେଖିବା ଯେଉଁ ଇନାଗୁରାଲ ସେସନଟା ହେଲା, ଏଇ ଇନାଗୁରାଲ ସେସନରେ ବହୁତ ବିଜ୍ଞ ବକ୍ତା ବିଭିନ୍ନ ଫିଲ୍ଡରୁ ଆସିଛନ୍ତି ଏବଂ ସେମାନଙ୍କର ଆଲୋଚନା ବେସିକାଲି ଥିଲା ଯେ ନ୍ୟୁ ଏଜୁକେସନ ପଲିସି 2020, ନୂଆ ଶିକ୍ଷାନୀତି, ନୂଆ ଯେଉଁଟା 2020ର। ତ ସେଠି ଯେଉଁ ସ୍ପିକର୍ସ ମାନେ ଥିଲେ ସେମାନେ କହିଲେ ଯେ ନ୍ୟୁ ଏଜୁକେସନ ପଲିସି 2020 ଏଇଟା ଗୋଟେ ଗେମ୍ ଚେଞ୍ଜର, ଅର୍ଥାତ୍ ବର୍ତ୍ତମାନ ଯେଉଁ ଧାରାରେ ଆମର ଚାଲିଥିଲା ଶିକ୍ଷାନୀତି, ସିଏ ଯେଉଁଭଳି ଭାବରେ ଲୋକମାନଙ୍କୁ ସ୍କିଲ୍ ଦେଉଥିଲା ବା ପିଲାମାନଙ୍କୁ ସ୍କିଲ୍ ଦେଉଥିଲା, ତାଠାରୁ ଅଧିକ ସ୍କିଲ୍ ବା ଦକ୍ଷତା ଦକ୍ଷପୂର୍ଣ୍ଣ କରାଇପାରିବ, ସେମାନଙ୍କୁ ଅଧିକ ଜ୍ଞାନୀ କରାଇପାରିବ ଏବଂ ବର୍ତ୍ତମାନ ସମୟରେ ଯାହା ଆବଶ୍ୟକତା ଅଛି ସେମାନେ ତାକୁ ବା ବର୍ତ୍ତମାନ ସମସ୍ୟାରେ ଯାହା ସମସ୍ୟା ଅଛି ସେ ସମସ୍ୟାର ପୂରଣ କରିବା ସହିତ ସେମାନେ ଅଧିକ ଭାବରେ ନିଜକୁ ଯୋଗ୍ୟ କରିପାରିବେ ଏବଂ ତାଙ୍କର ରିକ୍ୱାୟାରମେଣ୍ଟଟା ମାନେ ଗ୍ଲୋବାଲ୍ ଭିଲେଜ୍ରେ ଅଧିକ ହୋଇପାରିବ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସ୍ପିକର୍ସ ମାନେ ଯାହା କହିଲେ ଯେ ଆଉ ଟ୍ରାଡିସନାଲ୍ ଏଜୁକେସନ୍ ସିଷ୍ଟମ୍ ବା ପାରମ୍ପରିକ ଯେଉଁ ଏଜୁକେସନାଲ୍ ସିଷ୍ଟମ୍ରେ ଜଣେ ପଢ଼ିକିରି ନିଜକୁ ସବୁ ସମସ୍ୟାର ସମାଧାନ କରିପାରିବନି ବା ଯେଉଁ ଯେଉଁ ସମସ୍ୟା ଜୀବନରେ ସେ ସମାଧାନ କରିପାରିବନି। ବର୍ତ୍ତମାନ ଏଇଟା ଗୋଟେ ରିଆଲିଟି ହେଇଛି ବା ବାସ୍ତବତା, ଏଜୁକେସନ୍ ହାଜ୍ ବିକମ୍ ମଲ୍ଟି ଡିସିପ୍ଲିନାରୀ ଅର୍ ଇଣ୍ଟର ଡିସିପ୍ଲିନାରୀ, ଅର୍ଥାତ୍ ଗୋଟିଏ ପିଲା ବା ଛାତ୍ର ସେ ଆଜି ଗୋଟିଏ ସବଜେକ୍ଟରେ ପଢ଼ିକିରି ନିଜକୁ ମାନେ ସେତିକି ଯୋଗ୍ୟ ବୋଲି କ୍ଲେମ୍ କରିପାରିବନି ବା ତା ଜୀବନରେ ସେ ବେଶୀ ଆଗକୁ ଯାଇପାରିବ ନାହିଁ। ସିଏ ହି ଅର୍ ସି ସୁଡ୍ ଷ୍ଟଡି ଆଜ୍ ମେନି ସବଜେକ୍ଟସ୍ ଆଜ୍ ପସିବୁଲ୍ ଆଜ୍ ୱେଲ୍ ଆଜ୍ ଇଣ୍ଟର ଡିସିପ୍ଲିନାରୀ ଷ୍ଟଡିଜ୍ ଉପରେ ସେମାନେ ଗୁରୁତ୍ୱ ଦେଲେ, ଅର୍ଥାତ୍ ଯଦି ଆପଣ ଗୋଟିଏ ସବଜେକ୍ଟ କିଛି ପଢ଼ୁଛନ୍ତି ତା ରିଲେଟେଡ୍ ଯଦି ଆଉ କିଛି ଅଛି ବା ସେଇ ସବଜେକ୍ଟକୁ ଆଉ କେଉଁ ସବଜେକ୍ଟ ସହିତ ରିଲେଟ୍ କରିହେବ ସେଇଟା ହେଲା ଇଣ୍ଟର ଡିସିପ୍ଲିନାରୀ, ତା ଉପରେ ମଧ୍ୟ ଏଇଟା ଆବଶ୍ୟକତା ରହିଛି। ଏବଂ ତା ଛଡ଼ା ସେ ଯେଉଁ ଆମର ସ୍ପିକର ଥିଲେ ସେ ସ୍ପିକରଙ୍କ ଭିତରୁ ଜଣେ ଥିଲେ ଯିଏ ଆପଣଙ୍କର ପ୍ରମୋଦ ରାଜ ସିହ୍ନା ଥିଲେ, ସେ ପ୍ରମୋଦ ରାଜ ସିହ୍ନା ତାଙ୍କ ଜୀବନର ଉଦାହରଣ ଦେଇକରି କହିଲେ ଯେ ସିଏ 4 ବର୍ଷ ସିଏ ହି ଷ୍ଟଡିଡ୍ ମେଟାଲର୍ଜି, ସିଏ ମେଟାଲର୍ଜି 4 ବର୍ଷ ପଢ଼ିଲେ, IIT କାନପୁରରେ ପଢ଼ିଲେ, କିନ୍ତୁ ତାଙ୍କ ଜୀବନରେ ସେଇଟାର ତାଙ୍କ ଜୀବନରେ ସେ ଯେଉଁ ଷ୍ଟଡିଜ୍ ହଁ ସେ ଶିଖିଲେ କିନ୍ତୁ ଗୋଟିଏ ସାମାନ୍ୟ ଛୋଟିଆ ପ୍ରୋଗ୍ରାମ୍ କଲେ କମ୍ପ୍ୟୁଟର ପ୍ରୋଗ୍ରାମିଂ, ସେଇ କମ୍ପ୍ୟୁଟର ପ୍ରୋଗ୍ରାମିଂ ତାଙ୍କୁ ଗୋଟେ ଭଲ ଜବ୍ ଆଣିକିରି ଦେଲା। ତାଙ୍କ ବାପାଙ୍କର ଯେତିକି ମାନେ ଅଭିଳାଷ ଥିଲା ତାଙ୍କ କତିରୁ ଯେ ସେ 10,000 ଟଙ୍କା ଦରମା ପାଇବେ, ସେ ତା'ର 5 ଗୁଣା ଅଧିକା ପାଇଲେ। 1986 କଥା ସେ କହିଲେ। ତ ସେ ତା ଦେହରୁ ଆମେ କ'ଣ ଶିଖିବାକୁ ପାଇଲେ ଯେ ଯଦି ଆପଣ କିଛି ଗୋଟେ ସବଜେକ୍ଟ ପଢ଼ିଛନ୍ତି ସେ ଦ୍ୟାଟ୍ ଇଜ୍ ନଟ୍ ଆଡେକ୍ୱେଟ୍ ଏନଫ୍, ୟୁ କ୍ୟାନ୍ ଅଲ୍ସୋ ପର୍ସୁ ଆନଦର ସବଜେକ୍ଟ, ସେ ଯେଉଁଟା ଉଦାହରଣ ଦେଲେ। ଆଉ ଜଣେ ସ୍ପିକର ଥିଲେ ନତାଶା ଜୋଗ, ଆମେ ସମସ୍ତେ ଜାଣିଛନ୍ତି, ସି ଇଜ୍ ଏ ଫେମସ୍ ଜର୍ଣ୍ଣାଲିଷ୍ଟ, କିନ୍ତୁ ଆଜିକା ଡେଟ୍ରେ ସେ ଫେସବୁକ୍ର ଯେଉଁ ମାନେ ହେଡ଼୍ ରହୁଛନ୍ତି, ଇଣ୍ଡିଆରେ ରହୁଛନ୍ତି। ସେଠୁ ତାଙ୍କ ଲାଇଫ୍ରୁ ଆମେ କ'ଣ ଜାଣିପାରିଲେ ଯେ ଦେର୍ ଇଜ୍ ଅଲୱେଜ୍ ଏ ଟାଇମ୍ ଅର୍ ମାନେ ସବୁବେଳେ ସୁଯୋଗ ରହିଛି ଆର୍ ଅପରଚ୍ୟୁନିଟି ଯେ ୟୁ କ୍ୟାନ୍ ଚେଞ୍ଜ ଓଭର୍ ୟୋର୍ ପ୍ରଫେସନ୍। ଯଦି ଆପଣ କିଛି ଗୋଟେ ନୂଆ କିଛି ଏଜୁକେସନ୍କୁ ଆପଣ ବାଛି ନେଉଛନ୍ତି ବା ନୂଆ ସ୍କିଲ୍ ହାସଲ କରୁଛନ୍ତି, ତ ଏଜୁକେସନ୍ ବର୍ତ୍ତମାନ ହେଇଯାଇଛି ଯେ ଆପଣ ପ୍ରତି ମୁହୂର୍ତ୍ତରେ ଟିଲ୍ ୟୋର୍ ଲାଷ୍ଟ ବ୍ରେଥ୍ ଆପଣ ବିଭିନ୍ନ ସବଜେକ୍ଟ ପଢ଼ିପାରିବେ ଏବଂ ସେଇ ହିସାବରେ ଆପଣ ମାନେ ନୂଆ ସ୍କିଲ୍ ହାସଲ କରିକି ନୂଆ ଜବ୍ ବି ପାଇପାରିବେ ଏବଂ ବିଭିନ୍ନ ଆପଣ ଇନ୍ ଏ ୱେ ୟୁ ଅଲ୍ସୋ କ୍ୟାନ୍ କଣ୍ଟ୍ରିବ୍ୟୁଟ୍ ଟୁ ଦି ୱେଲ୍ଫେୟାର୍ ଅଫ୍ ଦି ସୋସାଇଟି। ତ ତା ବିଷୟରେ ବେଶ୍ ତାତ୍ତ୍ୱିକ ଆଲୋଚନା ହେଲା ଏବଂ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଇନ୍ଭାଇଟିଜ୍ ମାନେ ଥିଲେ ସେ ସବୁ ଏଜ୍ ଗ୍ରୁପ୍ର, ଷ୍ଟାର୍ଟିଂ ଫ୍ରମ୍ ଆମେ ଦେଖୁଥିଲୁ ଏଠି ବସିଛନ୍ତି ପ୍ରଫେସର୍ସ ମାନେ ବସିଛନ୍ତି 70-80ର ବସିଛନ୍ତି, ସେମାନେ ଆଜି ଭାବୁଥିବେ ଯେ ଗୋଟିଏ ସମୟରେ ଗୋଟିଏ ସବଜେକ୍ଟ ପଢ଼ିକିରି ଜୀବନ ସାରା ଯାଉଥିଲା। ତ ବର୍ତ୍ତମାନ ସ୍ପିକର୍ସ ମାନେ କହିଲେ ଯେ ମଲ୍ଟି ଡିସିପ୍ଲିନାରୀ ଇଣ୍ଟର ଡିସିପ୍ଲିନାରୀ ଷ୍ଟଡିଜ୍ ହେଉଛି ସମୟର ଆବଶ୍ୟକତା ଏବଂ ସବୁଠୁ ବଡ଼ କଥା କହିଲେ ଯେ ଆଜିକା ଡେଟ୍ରେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଏବଂ ଟେକ୍ନୋଲୋଜି ଆଡ଼ପ୍ସନ୍ ଯେଉଁ ଆପଣଙ୍କର ଶିକ୍ଷାକୁ ଚିପର କରିଛି, ଶସ୍ତା କରିଛି ଏବଂ ଯେଉଁ ରୁରାଲ ଅର୍ବାନ୍ ଡିଭାଇଡ଼୍ ଥିଲା ସେ ରୁରାଲ ଅର୍ବାନ୍ ଅର୍ଥାତ୍ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଯେଉଁ ପାର୍ଥକ୍ୟ ଥିଲା, ଗୋଟେ ବଡ଼ ମାନେ ଗୋଟେ କହିବେ ଗ୍ୟାପ୍ ଥିଲା, ତାକୁ ସେଇଟାକୁ ବର୍ତ୍ତମାନ ବ୍ରିଜ୍ କରୁଛି। ତ ଏଇଟା ମାନେ ଯେଉଁମାନେ ଦେଖୁଥିବେ ଲାଇଭ୍ରେ ଦର୍ଶକ ଦେଖିଥିବେ ସେମାନଙ୍କ ଭିତରେ ଯେଉଁଟା ଆଶା ସଞ୍ଚାର ହେଇଥିବ ଯେ ବର୍ତ୍ତମାନ ଡିଜିଟାଲ ୟୁନିଭର୍ସିଟି ଆସୁଛି, ସେ ଡିଜିଟାଲ ୟୁନିଭର୍ସିଟି ମାଧ୍ୟମରେ କମ୍ ପଇସାରେ ସେମାନେ ମଧ୍ୟ ଦେ କ୍ୟାନ୍ ଆଭେଲ୍ ଗୁଡ୍ ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ଆଣ୍ଡ ଦେୟାର ବାଇ ଦେ କ୍ୟାନ୍ ଅଲ୍ସୋ ଆଭେଲ୍ ଗୁଡ୍ ଜବ୍ସ।